ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନ୍ତୁ ଆଉ ମୋ ଘର ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା। ତ ଘସିପୁରା ଏମିତି ଗୋଟେ ଜାଗା, ଆପଣ ଯାହା ଖୋଜିବେ ପାଇବେ। ଯାହା ବି ଖୋଜିବେ, ଘସିପୁରାରେ ମିଳିବ ଆଉ ବହୁତ କମ୍ ରେଟ୍ରେ ମିଳିବ ଘସିପୁରା, ସତ କଥା। ଆଉ ଘସିପୁରାର ବେଶୀ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଲାଗେ କ'ଣ, ଆମର ଯେତେବେଳେ ଯାତ୍ରା ପଡ଼େ, ଅପେରା ପାର୍ଟି ଯେତେବେଳେ ଆସିକି ପଡ଼େ, ତାର ପ୍ରଚାରଟା ବେଶୀ ବଢ଼ିଆ ଲାଗେ। ଧର ଆମର ଶିବାନୀ ଗଣନାଟ୍ୟ ଆସି ପହଞ୍ଚିଲା, ଶିବାନୀ ଗଣନାଟ୍ୟର ଆଜି ପ୍ରଚାର ହେଉଛି। ଆଜି ଶିବାନୀ ଗଣନାଟ୍ୟର ସୁପର ହିଟ୍ ନାଟକ ମଞ୍ଚସ୍ଥ କରିବ ମୋ ଚଢ଼ି ଖାଇଗଲା ଅସରପା। ଦେଖିବାକୁ ଭୁଲନ୍ତୁନି ଦର୍ଶକ ବନ୍ଧୁ, ଘସି ଘସି ପୁରାରେ, ଘସି ଘସି ପୁରା, ଘସି ଘସି ପୁରାରେ, ଘସି ଘସି ପୁରାରେ, ଘସି ଘସି। ଏଇ ଯୋଉ ପ୍ରଚାରଟା ମୋତେ ଭାରି ବଢ଼ିଆ ଲାଗେ। ତ ସେ କଥା ଛାଡ଼ନ୍ତୁ, ଆଜି ଆମେ ଆଲୋଚନା କରିବା ଆମର ସ୍କୁଲ ଲାଇଫରେ ଘଟି ଯାଇଥିବା ଗୋଟେ କମେଡ଼ି ନେଇକି। ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପାଠ ପଢୁଛନ୍ତି ପିଲା, କିନ୍ତୁ ତାର ମୋଟୋ ଗୋଟେ। ଯିଏ ବି ପାଠ ପଢୁଛି, ଆପଣ ଯାହା ଯାହା ବି ପଚାରିବେ, ତୋର ଲକ୍ଷ୍ୟ କ'ଣ? ନା, ମୁଁ ଚାକିରି କରିବି। ପାଠ ପଢିବା ଅର୍ଥ ମୁଁ ଚାକିରି କରିବି। ଆଉ ମୁଁ ପାଠ ପଢୁଛି କେବଳ ଚାକିରି କରିବା, ବିଜନେସ ମ୍ୟାନ୍ ହବାର ନାହିଁ ମୋର, ରାଜନୀତି କରିବାର ନାହିଁ କି ଆକ୍ଟର ହବାର, ଓନ୍ଲି ଚାକିରି। କେବଳ ଚାକିରି ପାଇଁ ହିଁ ପାଠ ଆମେ ପଢୁଛୁ। ପୁଣି କି ଚାକିରି? ଚାକିରି ମାନେ ତିନିଟା ଚାକିରି। ଦୁନିଆରେ ଚାକିରି ଅର୍ଥ ତିନିଟା ଚାକିରି। କ'ଣ? ଗୋଟେ ହେଲା ଟିଚର, ଗୋଟେ ହେଲା ଡକ୍ଟର, ଗୋଟେ ହେଲା ଇଞ୍ଜିନିୟର। ଏଇ ତିନିଟା ଚାକିରି, ଆଉ ଦୁନିଆରେ ଚାକିରି ନାହିଁ। ଆଉ ମାନେ ଆମ ମାଇଣ୍ଡରେ ଏମିତି ପୁରେଇ ଦିଆଯାଇଛି, ଚାକିରି ଅର୍ଥ ଏଇ ତିନିଟା। ଆପଣ ଦେଖନ୍ତୁ, ଗୋଟେ 5 ବର୍ଷ 10 ବର୍ଷ ଛୁଆକୁ ପଚାରିବେ, "ଆରେ, ତୁ ବଡ଼ ହେଲେ କ'ଣ ହେବୁ, ଡକ୍ଟର ନା ଇଞ୍ଜିନିୟର ନା ଟିଚର?" ସିଏ ଭାବି ଭାବିବ, କହ ମୁଁ ଡକ୍ଟର ହେବି କି କୋଉ ଇଞ୍ଜିନିୟର ହେବି କି। ମାନେ ଆମ ମାଇଣ୍ଡରେ ଛୋଟବେଳୁ ପୁରେଇ ଦେଇ ଚାକିରି ମାନେ ଏଇ ତିନିଟା ଚାକିରି। ପାଠ ପଢ଼ିବୁ ମାନେ ଚାକିରି କରିବୁ, ଏଇ ଚାକିରି ତୁ କରିବୁ। ତ ଏଇ ଯୋଉ ଚାକିରି, ତ ମୁଁ କହିଲି, ଏଇ ଯୋଉ ଚାକିରିଟା କରନ୍ତି କି, ଏଇ ଯୋଉ ତିନିଟା ଚାକିରି କୋଉମାନେ କରନ୍ତି, କୋଉ ଭଳିଆ ପିଲା ଏଇ ଚାକିରି ପାଇବେ? ମୁଁ ରିସର୍ଚ୍ଚ କଲି ଆଉ ମୁଁ ନିଜ କ୍ଲାସ୍, ମୋ ସ୍କୁଲକୁ ନେଇକି ମୁଁ ରିସର୍ଚ୍ଚ କଲି। ତ ଫାଇନାଲ ଘଟଣା ଆଉ ଦେଖିବାକୁ ପାଇଲି, କ୍ଲାସରେ ଯୋଉରା ବାଳୁଙ୍ଗା, ବିଛୁଆତି, ମାନେ ଯୋଉରା ପୁରା ଉତୁପାତିଆ, ସେଇମାନେ ଇଞ୍ଜିନିୟର ଚାକିରି କରନ୍ତି। ଇଞ୍ଜିନିୟରିଂ କରିବେ, ଚାକିରି କରିବେ, ଦେଖିବେ ଯେମିତି ବାଳୁଙ୍ଗା, ବିଛୁଆତି। ତାପରେ ନେକ୍ସଟରେ ଦେଖିବ ଯୋଉରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପାଠ ବଢ଼ିଆ ପଢ଼ୁଥିବେ, ଚୁପ୍ ସଇତା, ତାଙ୍କର ଭିତରେ ସବୁ ଖେଳ କରୁଥିବେ, ବାହାରକୁ ଜଣା ପଡୁଥିବ, ସେଟା ସବୁ ଡକ୍ଟର, ସେଟା ସବୁ ଡକ୍ଟର ହେବେ। ତାପରେ ଯୋଉରା ଦେଖିବେ ପାଠ ହଉନଥିବ, ତାଙ୍କର ପାଠ ବୁଝିବାକୁ ସରୁନଥିବ, ଯେତେ ବୁଝୁଥିବେ ସେ ସେତେ ବୁଝୁଥିବେ, ତାଙ୍କର ମାଇଣ୍ଡ କ୍ଲିୟର ହଉନଥିବ, ସେଇମାନେ ଟିଚର, ସେଇମାନେ ହିଁ ଟିଚର ଚାକିରି କରନ୍ତି। ତ ଇଏ ତ ଥିଲା ଚାକିରି, ଛାଡ଼ନ୍ତୁ। ତ ଘଟଣା ହେଉଛି କ'ଣ କି, ବର୍ତ୍ତମାନ ସମୟର ପାଠ ଆଉ ଆମ ସମୟର ପାଠ ଭିତରେ ବହୁତ ଫରକ। ତ ବର୍ତ୍ତମାନ ସ୍କୁଲରେ ଗୋଟେ ଏମିତି କ'ଣ ହେଇଛି ନା, ଦଣ୍ଡମୁକ୍ତ ଅଞ୍ଚଳ। ତାର କ୍ଲାସରେ ବା ସ୍କୁଲରେ ସାରେ ପିଲାଙ୍କୁ ପିଟି ପାରିବେନି, କିନ୍ତୁ ପିଲା ସାରଙ୍କୁ ଟେକା ମାରିଦେବେ। ସରକାର ନିୟମ କରିଛି, ପିଲାକୁ ମାଡ଼ ମାରିପାରିବେ ନାହିଁ। ବର୍ତ୍ତମାନ ସ୍କୁଲ ଏମିତି ହେଇଗଲାଣି, ଅଣ୍ଡା ଅଛି ହେଲେ ଦଣ୍ଡା ନାହିଁ। କିନ୍ତୁ ଆମ ବେଳକୁ ଓଲଟାଟା, ଦଣ୍ଡା ଥିଲା, ଅଣ୍ଡା ନଥିଲା। ଆଉ ସେତେବେଳେ ସାରଙ୍କୁ ବହୁତ ଭୟ। ସାର ମାନଙ୍କୁ ଦେଖିଲା ମାନେ ସାର୍ ମାନଙ୍କର ଭୟ ପ୍ରବଳ, ମାନେ ପେଟରେ ଏକ ବି ହେଇଯାଏ, ଏତେ ଭୟ। ମାନେ ସାର୍ ଜଣେ ଜଣେ ଥିଲେ, ଆପଣ ବିଶ୍ୱାସ କରିବେନି, ଏମିତି ମାଡ଼ ମାରନ୍ତି, ଆମକୁ ଲାଗେ ନା ଆଉ ସ୍କୁଲ ଯିମିନି, ଏ ସ୍କୁଲଟା ବନ୍ଦ ହେଇଯାଇଥିଲା, ମୁଁ ଆଉ ପାଠ ପଢ଼ିବିନି। ଏତେ ଜୋରେ ମାଡ଼ ମାରନ୍ତି। ସେ ଯୋଉ ବେଗୁନିଆ, ନହେଲେ ଅମରି, କଇଁଆ, ଏଇ ବାଟରେ ପିଟନ୍ତି। ତ ଆମର ଜଣେ ସାର୍ ଥିଲେ, ବେଜो ସାର୍, ମୋର ମନେ ପଡୁଛି, ସେତେବେଳେ ହତା ଭିତରକୁ, ତାମାନେ ଆମର ଯୋଉ ଗେଟ୍ ଭିତରକୁ ପଶି ସବୁ ଚୁପ୍। କ୍ଲାସ ଭିତରେ କେହି ପାଟି ଖୋଲୁଥିଲେ, ମାନେ ଯଦି ମ୍ୟାଥମେଟିକ୍ସ, ଗଣିତର ଥିବ ପିରିୟଡ଼, କିଏ ଭୂଗୋଳ ବହି, କିଏ ଇଂଲିଶ ବହି, କିଏ ବିଜ୍ଞାନ ବହି ଖୋଲି ବସିଥିବ, କାରଣ ବେଜୋ ସାର୍ ଆସୁଛନ୍ତି, ଏତେ ଭୟ। ତ ଆମେ ସ୍କୁଲ ଯାଉ, କିନ୍ତୁ ଗୋଟେ ଲକ୍ଷ୍ୟ। ଆମ ସ୍କୁଲର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ରଘୁ ସାର୍। ଆମକୁ ଭଲ ଲାଗେ ରଘୁ ସାର୍। ତାଙ୍କ ପାଠ ପଢ଼ା ବଢ଼ିଆ, ସାର୍ ବଢ଼ିଆ, ମାରନ୍ତି ବି ବଢ଼ିଆ ରଘୁ ସାର୍, ଆଉ ତାଙ୍କ କଥା କହିବା ଶୈଳୀ ବି ବଢ଼ିଆ। ତ ସେ ରଘୁ ସାର୍ ଆମର ଦୁଇଟା ସବଜେକ୍ଟ ପଢ଼ୁଛନ୍ତି, ଗୋଟେ ହେଉଛି ଇ ସାହିତ୍ୟ ଆଉ ଗୋଟେ ହେଉଛି ଭୂଗୋଳ। ଆଉ ରଘୁ ସାର୍ଙ୍କର ଟାର୍ଗେଟ୍ ହେଉଛି ଫାର୍ଷ୍ଟ ଲାଇନ୍ରେ ବସିଥିବା ବୁଲୁ। ଆଉ ବୁଲୁ ସେ ପଖାଳ ଖାଇଦେଇକି ଆସି ଢୋଳଉଥିବ, ଆଗରେ ବସିଥିବ। ରଘୁ ସାର୍ ଯୋଉ କୌଣସି ପ୍ରଶ୍ନ ଗୋଟେ ପଚାରିବେ, ଫାଷ୍ଟ ପଚାରିବେ ବୁଲୁ। ସାର୍ ଜାଣିଛନ୍ତି ବୁଲୁ କହିପାରିବେ, କିନ୍ତୁ ପଚାରିବେ ବୁଲୁ। ତାଙ୍କର ଟାର୍ଗେଟ୍ ରହୁଛି ବୁଲୁ। ଏମ୍ଆଇଏଲ୍ କ୍ଲାସ୍। ଆଉ ରଘୁ ସାର୍ଙ୍କର ଡ୍ରେସ୍ କୋଡ଼୍ଟା କ'ଣ? ସେତେବେଳେ ସାର୍ଙ୍କ ଟିଚର, ସେତେବେଳେ ସମୟର ଟିଚର ମାନେ ଆପଣ ଦେଖିବେ, ଗୋଟେ ଧୋତି, ତାପରେ କାମିଜି ପିନ୍ଧି ଦେଇଥିବେ। ଧୋତି ଭିତରେ ଅଣ୍ଡରଗାର୍ଡ, ଧୋତି ପୁରା ବାଗେଇକି କଚା ପଚା ମରା ହେଇଥିବ, ଗୋଟେ କାମିଜିଟା ପୁରା ହ୍ୱାଇଟ୍ର ପିନ୍ଧା ହେଇଥିବ। ସେଇଟା ହେଲା ମାନେ ଟିଚର ମାନେ ଯୋଉ ଆମେ ଜାଣିପାରିବା ବାହାରୁ ଦେଖି, ଇଏ ଜଣେ ଟିଚର, ଏମିତି ଥିଲା। ବର୍ତ୍ତମାନ ତ ସେ ସିଷ୍ଟମ ଚେଞ୍ଜ ହେଇ ଚାଲିଛି। ତ ସେ ରଘୁ ସାର୍ କ'ଣ କରିବେ, ଦିନେ ଏମ୍ଆଇଏଲ୍ କ୍ଲାସ୍ ପଢ଼ଉଛନ୍ତି। ରଘୁ ସାର୍ଙ୍କ ଷ୍ଟାଇଲଟା, "ଆଚ୍ଛା ବୁଲୁ, ଠିଆ ହେଲୁ।" ବୁଲୁ ତାର ଠିଆ ହବ ଏମିତି। "ଆଚ୍ଛା କହିଲୁ, ମଳୟ ପବନ କୋଉ ଦିଗରୁ ବହେ?" ତାକୁ ଆସିବନି। ସେ ତାର, "ଆଜ୍ଞା, ଆସିବନି।" ଗଇ ଦଉନୁ ତମ ପାଇଖାନା ବାଟ ଦେଇ ବହେ। ମାନେ ଏଇ ଟାଇପ୍ର ସେ ଇନସଲ୍ଟ କରିବେ। ଏଇ ପଇସା ତୁ ତ ମଣିଷକୁ ପାଠ ପଢିବୁ, ତୁ ତ ପାଠ କ'ଣ ଜାଣିନୁ? ଏକ ଦୁଇ ଅ ଆ ଶିଖିନୁ, ଖାଲି ଡେଇଁ ଡେଇଁ ଯାଉଛୁ କ୍ଲାସ, ପାଠ ପଢୁଛୁ, ଲାଷ୍ଟ 12 ମଜା ବିକିବୁ ନା ଦୋକାନ ଲାଗୁଛୁ, ତୋ ଜୀବନ କ'ଣ କରିବୁ? ପୁରା ଗାଳି। ସେ 15-20 ମିନିଟ୍ ଖାଲି ଗାଳିରେ ସାରିଦେବେ ଗୋଟେ ପିରିୟଡ଼। ତାପରେ ଏମିତି ଦିନ ଘଟଣା ହେଲା, ପୁଣି ଆସିଲେ, ଗୋଟେ ଭୂଗୋଳ ପଢୁଥାନ୍ତି, ଗଲେ ବୁଲୁ ଠିଆ ହେଲୁ, ସେ ପୁଣି ଠିଆ ହବ, ଜାକି ମାକି ହବ। ଆଚ୍ଛା ଗଇଲୁ ମଧ୍ୟମା ଗାଁକୁ କୁହାଯାଏ, ତାକୁ ଆସିବନି ସେ ତାର ଆଜ୍ଞା ଆସିବନି। ଆଉ ଗଇ ଦଉନୁ ବଡ଼ ମା ସାନ ମା ମଝିରେ ଯୋଉ ମାଟା, ତାକୁ ମଧ୍ୟମା କୁହାଯାଏ। ଆରେ ଅଭଦ୍ର ଯତରାଟା, ତୁ ପାଠ ପଢୁନୁ, ଅମଣିଷ ହେଇଛୁ, କାହାର କ'ଣ ହେଇଛୁ, ବାପ ପଇସା ବୁଡ଼ଉଛୁ କାଲି ତ ସେଇ ସୁଯୋଗ ଆରମ୍ଭ। ଯେହେତୁ ତମେ ଟିକେ ଅନ୍ୟ ମନସ୍କ ହେଇଯାଇଥିବ, ଏମିତି ଗୋଟେ କୁଆଡ଼େ ଅନେଇ ଦେଇଥିବ, ଓ କ'ଣ ଝରକା ବାଟେ ଦେଖୁଛୁ ନା କ'ଣ ବର୍ଷା କାଳୀନ ପଲ୍ଲୀର ଦୃଶ୍ୟ ଦେଖିବୁ? ଏମିତି ଇନସଲ୍ଟ କରିବେ। ମାନେ ଏତେ ଇନସଲ୍ଟ କରିବେ, ମାନେ ତମ ମାନେ ଆଉ ମୁହଁ ପୋତିବୁ, ମୁହଁ ମୁହଁ ଉପରକୁ ଟେକି ପାରିବୁନି, ଏମିତି ଇନସଲ୍ଟ କରନ୍ତି। ତ ଘଟଣା କ'ଣ ହେଉଛି, ରଘୁ ସାର୍ କ୍ଲାସ୍ ଚଲେଇଛନ୍ତି, ପାଠ ପଢ଼ଉଛନ୍ତି ସାହିତ୍ୟ, ଏମ୍ଆଇଏଲ୍ ପିରିୟଡ଼ ଚାଲିଛି। ଆଉ ତ ସେଇ ସମୟରେ ବହୁତ ଚେକିଂରେ ଆସନ୍ତି କିଏ ନା ଇନ୍ସପେକ୍ଟର। ଇନ୍ସପେକ୍ଟର ଚେକିଂ ସମୟ ପୁରା କ୍ଲାସ୍ ଫ୍ଲାସ୍ ପୁରା ଓକେ, ଛୁଆମାନଙ୍କୁ ରେଡି, ମାଷ୍ଟର ମାନେ ରେଡି। ଇନ୍ସପେକ୍ଟର ଆସୁଛନ୍ତି, ଚୁପ୍ ସବୁ ପିଲା, ପ୍ରେଜେଣ୍ଟ ଫୁଲ୍ ପ୍ରେଜେଣ୍ଟ। ଅଣ୍ଡା ନଥିଲେ କିନ୍ତୁ ପ୍ରେଜେଣ୍ଟ ଫୁଲ୍। ତ ଇଏ କ'ଣ ସମସ୍ତଙ୍କ ପାଇଁ ଇନ୍ସପେକ୍ଟର ଆସୁଛନ୍ତି, କ'ଣ ପଚାରେ, ଚୁପ୍। ସଡନ୍ ଇନ୍ସପେକ୍ଟର ସେଦିନ ପହଞ୍ଚିଗଲେ। ଆଉ ସେଠୁ ଇନ୍ସପେକ୍ଟର ପହଞ୍ଚିଗଲେ, ସବୁ ଛାନିଆ, ଆଉ କ'ଣ ପଚାରିଦେବି କି କ'ଣ। ସେଠୁ ଇନ୍ସପେକ୍ଟର ଆସିଲେ, କହିଲେ, ଆଚ୍ଛା ପିଲେ, କ'ଣ କ୍ଲାସ୍ ଚାଲିଛି ତୁମର ବର୍ତ୍ତମାନ? କୋଉ କ୍ଲାସ୍ ଚାଲିଛି, କୋଉ ପିରିୟଡ଼? ସମସ୍ତେ, ଆଜ୍ଞା ସାହିତ୍ୟ। ଆଚ୍ଛା ଆଚ୍ଛା, ସାହିତ୍ୟ ପଢୁଛ। ଆଚ୍ଛା ଦେଖ, କହିଲ ବସ୍ତ୍ର କାହାକୁ କୁହାଯାଏ? ଆମର ଯୋଉ ବସ୍ତ୍ର, କାହାକୁ ବସ୍ତ୍ର କୁହାଯାଏ? ବସ୍ତ୍ର କୋଉଟା? ସବୁ ପିଲା କାଠ। ଆଉ ଇଏ ତାକୁ, ସିଏ ଆକୁ, ଇଏ ତାକୁ, ସାରେ ଛୁଆକୁ, ପିଲା ସାରକୁ ଏମିତି ଅନା ଅନି, ଆଉ ଆନ୍ସାର ଦେଇପାରୁନାହାନ୍ତି। ଇନ୍ସପେକ୍ଟର କହିଲା ଯେ ବସ୍ତ୍ର କାହାକୁ କୁହାଯାଏ କୁହ। ଏ ସେ ରଘୁ ସାର୍ ଭାବିଲେ, କହିଲେ, ମୋ ପିରିୟଡ଼ରେ ଯଦି ନ କହିପାରିଲେ ଗୋଟେ ମୋତେ ଗୋଟେ ଇନସଲ୍ଟ ଲାଗିବ, ଇନ୍ସପେକ୍ଟର କହିବ ଏଇଟା ପାଠ ପାଠ ପଢୁନି ନା କ'ଣ ମାଷ୍ଟରଟା। ଆଉ କ'ଣ କରିବି? ରଘୁ ସାର୍ ଟିକେ ପିଛୁକୁ ପଳେଇଲେ। ପିଛୁକୁ ପଳେଇଲେ, ରଘୁ ସାର୍ ଯୋଉ ଧୋତି ପିନ୍ଧିଲେ, ସେ ଧୋତିଟାକୁ ଧରିକି ଟେକିଲେ ଆଉ ଟେକି ହଲେଇଲେ। ଆଉ କହିଲେ, ଏଇଟା ବସ୍ତ୍ର, ଏଇଟା ବସ୍ତ୍ର। ସେଠୁ ସବୁ ପିଲା ଅନଉଛନ୍ତି, ବୁଝିପାରୁନାହାନ୍ତି। ସାର୍ ଆଉ ଜୋରେ କହିପାରୁନାହାନ୍ତି, ଧୀରେ ଧୋତିକି ଟେକିଲେ, ଟେକିଲେ ପୁରା ଏତେ ଉଚ୍ଚା, ମୁଁ ଧୋତି ଟେକି ଏମିତି ହଲେଇଲି, ତାରେ ଏଇଟା ବସ୍ତ୍ର କୁହ ତ। ତଥାପି ଇନ୍ସପେକ୍ଟର କହିଲା, "ଆବେ, ବସ୍ତ୍ର କିଏ କହୁନ? ବସ୍ତ୍ର କ'ଣ କୁହ, କୁହ, ଡରନି, କୁହ।" ସବୁ ପିଲା ଇଏ ତାକୁ, ସିଏ ତାକୁ, ଏମିତି ଅନେଇ ରଘୁ ସାର୍ ପୁରା ଧୋତିକି ଟେକି ହଲେଇଲେଣି। ଇଏ ଶଳା ଗୁରୁଙ୍କର ନଜର ପଡ଼ିଗଲା ରଘୁ ସାର୍ଙ୍କ ଉପରେ। ଆଉ ଗୁରୁଙ୍କର ପୁରା ନଜର, ରଘୁ ସାର୍ ଅନେଇ ଦେଲା। ସାର୍ ତମେ ଧୋତିକି ଟେକିକି ପକଉଛନ୍ତି, ସାର୍ଙ୍କ ଅଣ୍ଡର ଗାର୍ଡ ଉପରେ ଗୁରୁର ନଜର ପଡ଼ିଗଲା। ଆଉ ଯୋଉ ନଜର ପରେ ସାଡୁକି ହାତରେ ଟେକିଦେଲା। ଆଉ ଅନେଇଲା ନା, ଆଖି ବୁଝିଲା, ହାତରେ ଟେକିଦେଲା। ସାର୍ ମୁଁ କହିବି, ସାର୍ କହିଲା, ବଢିଆ ପିଲା, ବଢିଆ ପିଲା, ଠିଆ ହଉ। ଆଚ୍ଛା ବାପା, ତୋ ନାଁ କ'ଣ? ନା ଆଜ୍ଞା ଗୁରୁ। ଆଚ୍ଛା ଆଚ୍ଛା, କହିପାରିବୁ? ଆଜ୍ଞା ହଁ, କହିଦେବି। ଆଚ୍ଛା, ବସ୍ତ୍ର କାହାକୁ କୁହାଯାଏ? କହିଲା, ଆଜ୍ଞା ରଘୁ ସାର୍ଙ୍କ ଅଣ୍ଡର ଗାର୍ଡକୁ।